କରୋନା କଟକଣା ଭିତରେ ନିରାଡମ୍ବର ଭାବେ ପାଳିତ ହୋଇଛି 74ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି। ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ସହ ସଫେଇ କର୍ମଚାରୀଙ୍କୁ ବି ସମ୍ମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କୋଭିଡ୍ ଯୋଦ୍ଧାଙ୍କ ତୁଳନା ନାହିଁ, ସେମାନଙ୍କ ନିଷ୍ଠାପର କର୍ତ୍ତବ୍ୟ, ତ୍ୟାଗ ଓ ସେବା ଓଡ଼ିଶା ପାଇଁ ଓ ଦେଶ ପାଇଁ ବିଜୟ ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5 ମାସ ହେଲା ସାରା ଦେଶ କରୋନା ବିରୋଧରେ ଲଢୁଛି। ଏ ଲଢାଇରେ ଶହୀଦ ଗୋବିନ୍ଦ ଯୋଦ୍ଧାମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା ବିରୋଧରେ ଅମର ଲଢାଇରେ କୋଭିଡ୍ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି ତାହାର ତୁଳନା ନାହିଁ। ସେମାନଙ୍କୁ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ ଆମ ରାଜ୍ୟରେ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ସ୍ୱାଧୀନତା ଦିବସରେ ସମ୍ମାନିତ ହେବା ପରେ ଉତ୍ସାହିତ ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ସେମାନେ ଆଗାମୀ ପିଢ଼ିକୁ ଆହ୍ୱାନ ଦେଇଛନ୍ତି। ସେହିପରି ଅମ୍ଫାନ ସମୟରେ ପଶ୍ଚିମବଙ୍ଗ ଯାଇ ଫେରିବା ପରେ କରୋନା ପଜିଟିଭ୍ ଥିବା ଅଗ୍ନିଶମ କର୍ମଚାରୀ ସୁସ୍ଥ ହୋଇ ପ୍ଲାଜମା ଦାନ କରିଥିଲେ, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ଆଜି ଆମକୁ ବହୁତ ଗର୍ବିତ ଅନୁଭବ ହେଉଛି, ଯେହେତୁ ଆମେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟରୁ ଆସିଛୁ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଆମମାନଙ୍କୁ ସମ୍ମାନିତ ପାଇଁ ଡକା ହୋଇଥିଲା ଆଜି କରୋନା ୱାରିୟର୍ସ ହିସାବରେ। ଏବେ ଏହି କଠିନ ପରିଶ୍ରମ ଦ୍ୱାରା ଯାହା ହେଲେ ବି ଆମେ ଏବେ ଯୁଦ୍ଧକୁ ଟିକେ ଆଗେଇ ନେଇଛୁ। ବହୁତ ଖୁସି ଲାଗୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନିତ କରୁଛନ୍ତି, ବହୁତ ଖୁସି ଲାଗିଲା। ଲୋକମାନଙ୍କ ସେବା କରିଥିଲୁ ତ ସେଥିଯୋଗୁଁ ସେମାନଙ୍କୁ ଡାକିଥିଲେ। ବହୁତ ଆନନ୍ଦ ଲାଗିଲା, ଏଇ ଯେଉଁ ଯୁଦ୍ଧ ହିସାବରେ କାମ କରୁଥିଲୁ ଆମକୁ ବହୁତ ଭଲ ଲାଗିଛି। ଆମର ବି ସହକର୍ମୀ ଯେଉଁ ଅଛନ୍ତି ସେ ବି ଏମିତି ମନ ଦେଇ କାମ କରନ୍ତୁ, ଏମିତି ଯୋଦ୍ଧାମାନଙ୍କର ବହୁତ ସେବା କରିବା ଆମର ବହୁତ ଖୁସି ଲାଗୁଛି। ତ ମେନ୍ କଥା ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଦ୍ୱାରା 2 ଜଣଙ୍କ ଜୀବନ ବଞ୍ଚିପାରିଛି ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଜି ତ ସମ୍ମାନ ପାଇଁ ଡକାଇଥିଲେ, ନିଜକୁ ବହୁତ ଖୁସି ଲାଗୁଛି ଏବଂ ଗର୍ବିତ ଅନୁଭବ ହେଉଛି। କରୋନା ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧା ପାଲଟିଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀ। ବିଭିନ୍ନ ସମୟରେ ସାମାଜିକ ସଂଗଠନ ସେମାନଙ୍କୁ ସମ୍ମାନିତ କରାଯାଉଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ସ୍ୱାଧୀନତା ଦିବସରେ ସେମାନଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।